ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ମିନି ଭିଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଥିଲା ଗୁରୁବାର। ଗୁରୁବାର ଆଜି ମୋର ମର୍ଣ୍ଣିଂରୁ ମୁଁ ଗାଧେଇକି କାମ ସାରିକି ଆସିଲା ବେଳକୁ ମୋ ପତିଦେବ ଆଜି ମର୍ଣ୍ଣିଂରୁ ପଳେଇ ଆସିଥିଲେ। ତ ତାଙ୍କୁ ଟିକେ ବ୍ରେକଫାଷ୍ଟ କରିକି ପିଠା ଆଉ ମିଠା ଦେଇଥିଲି। ତ ବ୍ରେକଫାଷ୍ଟରେ ମୁଁ ଆଳୁ ତରକାରୀ କରିଥିଲି, କିନ୍ତୁ ତାଙ୍କର ମଟନ୍ ଥୋଇଥିବେ ଗୋଟେ ଜାଗାରେ ଆଉ ମିଠା ଥୋଇଥିବେ ଗୋଟେ ଜାଗାରେ, ତ ସିଏ ଚୁଜ୍ କରିବେ ମିଠାକୁ। ତ ତାଙ୍କର ମିଠା ବହୁତ ହି ପସନ୍ଦ। ତ ତାଙ୍କୁ ମୁଁ ପିଠା ଆଉ ମିଠା କରିକି ଦେଇଥିଲି। ସେ ଖାଇସାରିକି ପୁଅକୁ ନେଇକି ଗୋଟେ କାମରେ ବାହାରି ଯାଇଥିଲେ। ତାପରେ ମୁଁ ବି ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ମୋର ଝିଅ ଉଠି ପଡ଼ିଥିଲା। ମୋ ଗେଲନ, ମୋ ପରି ରାଇଜର ସେ ପରିଟେ। ତେଣୁକରି ମୋ ସେ ଉଠି ପଡ଼ିଥିଲା, ମୁଁ ତା କାମ ବି ସାରି ଦେଇଥିଲି। କାମ ସାରିକି ସେ ଏଠି କଳା ପାଉଡ଼ର ନାଇକି ସଜ ହେଇକି ଖେଳୁଥିଲା। ତାପରେ ମୁଁ ମୋର ଲଞ୍ଚ ପ୍ରିପେୟାରରେ ଲାଗି ପଡ଼ିଥିଲି, କାହିଁକି ନା ପତିଦେବ ମୋର ଖାଇସାରିକି ଅଫିସ୍ ଯିବେ। ପତିଦେବଙ୍କ ପାଇଁ ମୁଁ ଏଠି ପୁରା ବ୍ୟସ୍ତ ବିବ୍ରତ ହେଇକି ପୁରା ତାଙ୍କ ପାଇଁ ମୁଁ ଲଞ୍ଚ ପ୍ରିପେୟାରରେ ଲାଗି ପଡ଼ିଥିଲି। ଡାଲି ବସେଇ ଦେଇଥିଲି। ଆଜି ତ ଗୁରୁବାର ଥିଲା, ତ ଆଜି ଭେଜ୍ ମୋର ବନେଇବାର ଥିଲା, କିନ୍ତୁ ତାଙ୍କୁ ଭେଜ୍ ପସନ୍ଦ ନୁହଁ, ତାଙ୍କର ନନଭେଜ୍ ପସନ୍ଦ। କିନ୍ତୁ କ'ଣ କରିବା, ଆଜି ତ ଗୁରୁବାର, ସେ ପଳେଇ ଆସିଛନ୍ତି, ଅର୍ଜେଣ୍ଟ କାମ ପଡ଼ିଲା ବୋଲି। ତ ମୁଁ ଆମର ବାଡ଼ିରେ ଦେଶୀ ପଣସ କଠା, ତ ତାକୁ ଆଣିକି ମୁଁ ସିଝେଇ ଦେଇଥିଲି। ପଣସ କଠା ତରକାରୀ ମୁଁ ମୋ ଷ୍ଟାଇଲରେ କଲେ ମୋତେ ବହୁତ ହି ଭଲ ଲାଗେ। ମୋତେ ଅନ୍ୟ କାହା ହିସାବରେ ତରକାରୀ କଲେ ମୋତେ ପସନ୍ଦ ହିଁ ନୁହେଁ। ତ ମୁଁ ମୋ ହିସାବରେ ରାନ୍ଧେ। ଅଲରେଡ଼ି ପିଆଜ ପକାଇ ଦେଇଥିଲି ଆଉ ମୋର ସେଥିରେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, କାହିଁକିନା ମୋତେ ଶୀଘ୍ର କାମ ସାରିବାର ଅଛି, ସେ ଖାଇକି ଯିବେ। ତ ମୋର ମସଲାରେ ପିଆଜ, ରସୁଣ, ଅଦା ଆଉ ମଗଜ ମଞ୍ଜି, ପ୍ଲସ୍ ତା ସହିତ ବାଦାମ। ଆପଣମାନେ ଚାହିଁଲେ କାଜୁ ବି ନେଇପାରିବେ, ପୋସ୍ତ ନେଇପାରିବେ। ଯାହାର ଯେଉଁଟା ପସନ୍ଦ, ସେ ସେଇ ହିସାବରେ ହିଁ ନେଇକି ରୋଷେଇ କରିପାରିବେ। ତ ମୁଁ ଏଥିରେ ନେଇଥିଲି ଆଉ ଟମାଟୋ ନେଇଥିଲି ଆଉ ନେଇକି ମୋର ପେଷ୍ଟ ଅଲରେଡ଼ି କରିକି ମୁଁ ଏଥିରେ ମସଲା ମସଲି କଷି ଦେଇଥିଲି। ଆଉ ମୋର ରୁଚି ଆଉ ଭାରତ ମସଲା, ଗୁଣ୍ଡ ମସଲା ମୁଁ ୟୁଜ୍ କରିଥିଲି। ଆଉ ସେଥିରେ ମୋର ହୋମ୍ ମେଡ଼୍ ଗରମ ମସଲା ମୁଁ କରିକି ସବୁବେଳେ ରଖିଦିଏ। ମୋତେ ହୋମ୍ ମେଡ଼୍ ଗରମ ମସଲା ବହୁତ ହି ପସନ୍ଦ। ଯେକୌଣସି ତରକାରୀରେ ପକାଇଲେ ତା'ର ତରକାରୀର ଟେଷ୍ଟ ପୁରା ଦୁଇଗୁଣ ବଢ଼େଇଥାଏ। ତ ଫାଇନାଲି ମୋର ପଣସ କଠା ତରକାରୀ ରେଡ଼ି ହେଇଯାଇଥିଲା। ତ ତାପରେ ମୁଁ ଏଠି ପଣସ କଠାକୁ ଦେଖୁଥିଲି ସିଝିଛି କି ନାହିଁ। ତ ଭଲ ଭାବରେ ପୁରା ପଣସ କଠା ସିଝି ଯାଇଥିଲା, କାହିଁକିନା ମୁଁ ତାକୁ ଗୋଟେ ସିଟି ମାରି ଦେଇଥିଲି। ତାପରେ ମୁଁ ତାଙ୍କ ପାଇଁ ଖାଇବା ଅଲରେଡ଼ି ବାଢ଼ି ଦେଇଥିଲି। ତ ମୋର ଭେଜ୍ରେ ଆଜି ହେଇଥିଲା ଡାଲି, ପଣସ କଠା ଆଳୁ ରସା। ସିଏ ବାହାରୁ କିଣିକି ଆଣିଥିଲେ ଦହିବରା ଘୁଗୁନି। ତା ସହିତ ମୋର ଅଲ୍ ଟାଇମ୍ ଫେଭରାଇଟ୍ କୋଳି ଖଟା ସବୁବେଳେ ଘରେ କରିକି ରଖିଥାଏ। ତାପରେ ତା ସହିତ ପାମ୍ପଡ଼। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।